ଗାଁ ପରିମଳ ଧୋବା ତୁଠରୁ ଠିକ୍ ସେହିପରି କୌଣସି ସଭ୍ୟତା କେତେ ପରିମାର୍ଜିତ ଓ ରୁଦ୍ଧିମନ୍ତ ତାର ଧାରଣା ସେହି ସମାଜରେ ଥିବା ଶିଶୁ ବୃଦ୍ଧ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପ୍ରତି ହେଉଥିବା ବ୍ୟବହାରରୁ ଜଣାପଡ଼େ। ସମ୍ପ୍ରତି ଭାରତବର୍ଷରେ ଅନ୍ତର୍ନିବେଶୀ ଶିକ୍ଷା କାର୍ଯ୍ୟକ୍ରମ ଦ୍ୱାରା ସର୍ବଶିକ୍ଷା ଅଭିଯାନ ସମଗ୍ର ଶିକ୍ଷା ଅଭିଯାନ ଆନୁକୂଲ୍ୟରେ 6ରୁ 18 ବର୍ଷ ପର୍ଯ୍ୟନ୍ତ ଭିନ୍ନକ୍ଷମ ଶିଶୁ ନିଜ ଘରେ ରହି ନିକଟସ୍ଥ ସରକାରୀ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛନ୍ତି। ସେହି ବିଷୟରେ ମୁଁ ଆଜିର ମୋର କବିତା ଆବୃତ୍ତି କରି ଆପଣମାନଙ୍କୁ ଶୁଣାଇବି। ଦିନେ ମୁନା ଆସି ଅଜା ଆଗେ କହେ, ଦିନେ ମୁନା ଆସି ଅଜା ଆଗେ କହେ, ଶୁଖାଇ ଦେଇନ ମୁହଁକୁ। କାରେ ନୁହେଁ ଜଣା ପ୍ରଭୁଙ୍କ ମହିମା, କେମିତି ଗଢ଼ନ୍ତି କାହାକୁ। ଦିନେ ମୁନା ଆସି ଅଜା ଆଗେ କହେ, ଶୁଖାଇ ଦେଇନ ମୁହଁକୁ। କାରେ ଜଣା ନାହିଁ ପ୍ରଭୁଙ୍କ ମହିମା, କେମିତି ଗଢ଼ନ୍ତି କାହାକୁ। ଆମରି ସ୍କୁଲରେ ଯେତେ ଛନ୍ତି ଛୁଆ, ତହିଁରେ ଦୁଇଟି ନୂଆ। ଆମରି ସ୍କୁଲରେ ଯେତେ ଛନ୍ତି ଛୁଆ, ତହିଁରେ ଦୁଇଟି ନୂଆ। ଶ୍ରେଣୀରେ କେମିତି ପାଠ ସେ ପଢ଼ିବେ, ବେନି ଜଣ ଅବାଗିଆ। ଜଣେ ତ ସେଥିରୁ ଶୁଣିପାରେ ନାହିଁ, ଜଣେ ଦେଖିପାରେ ନାହିଁ। ଜଣେ ତ ସେଥିରୁ ଶୁଣିପାରେ ନାହିଁ, ଜଣେ ଦେଖିପାରେ ନାହିଁ। ପାଠ ପଢ଼ି କେନେ ଆଗକୁ ବଢ଼ିବେ, ବୁଝିପାରୁନାହିଁ ମୁହିଁ। ଅଜା ହସି ହସି ମୁନାକୁ ଆଉଁସି, କହୁଛନ୍ତି ନାତି ଶୁଣ। ଅଜା ହସି ହସି ମୁନାକୁ ଆଉଁସି, କହୁଛନ୍ତି ନାତି ଶୁଣ। ଧାତାର ସୃଷ୍ଟିରେ ସଭିଏଁ ସମାନ, କେହି ନୁହେଁ ବଡ଼ ସାନ। ଏ ମଣିଷ ଜାତି ବୁଝିପାରିବନି ସୃଷ୍ଟିର ଗୁପ୍ତ ରହସ୍ୟ। ଏ ମଣିଷ ଜାତି ବୁଝିପାରିବନି ସୃଷ୍ଟିର ଗୁପ୍ତ ରହସ୍ୟ। ସୃଷ୍ଟିରେ ସ୍ରଷ୍ଟାର ପ୍ରତ୍ୟେକ ଜୀବରେ ନିହିତ ମହତ୍ ଉଦ୍ଦେଶ୍ୟ। ମନ ଦେଇ ଶୁଣ ଦେଉଛି ପ୍ରମାଣ, ହାତ ମୁଠା ଖୋଲ ତୋର। ମନ ଦେଇ ଶୁଣ ଦେଉଛି ପ୍ରମାଣ, ହାତ ମୁଠା ଖୋଲ ତୋର। 5 ଅଙ୍ଗୁଳି ତ ସମାନ ନୁହନ୍ତି, ବୁଝିବାକୁ ଚେଷ୍ଟା କର। ବିକଳାଙ୍ଗ ସାନ ବଡ଼ ହୋଇ ଅଛନ୍ତି ବୋଲି ତ ହାତ ହୁଏ ମୁଠା କରି। ସାନ ବଡ଼ ହୋଇ ଅଛନ୍ତି ବୋଲି ତ ହାତ ହୁଏ ମୁଠା କରି। ସକଳେ ସମାନ ଥିଲେ କି ଜିନିଷ, ହାତରେ ପାରନ୍ତୁ ଧରି। ବିକଳାଙ୍ଗ ନୁହେଁ ଦିବ୍ୟାଙ୍ଗ ସେ ବେନି, ନ କରିବୁ ଅପମାନ। ବିକଳାଙ୍ଗ ନୁହେଁ ଦିବ୍ୟାଙ୍ଗ ସେ ବେନି, ନ କରିବୁ ଅପମାନ। ନିଶ୍ଚୟ ଭଗବାନ ତାଙ୍କ କେଉଁ ଅଙ୍ଗେ ଭରିଥିବେ ଦିବ୍ୟ ଜ୍ଞାନ। ବିକଳାଙ୍ଗ ନୁହେଁ ଦିବ୍ୟାଙ୍ଗ ସେ ବେନି, ନ କରିବୁ ଅପମାନ। ନିଶ୍ଚୟ ଭଗବାନ ତାଙ୍କ କେଉଁ ଅଙ୍ଗେ ଭରିଥିବେ ଦିବ୍ୟ ଗୁଣ। ପ୍ରିୟ ବନ୍ଧୁ ପରି ବ୍ୟବହାର କଲେ ଖୁସି ହେବ ତାଙ୍କ ମନ। ତାଙ୍କ ପ୍ରିୟ ବନ୍ଧୁ ପରି ବ୍ୟବହାର କଲେ ଖୁସି ହେବ ତାଙ୍କ ମନ। ତାଙ୍କ ମୁଖେ ହସ ତୃପ୍ତି ଦେବ ତୋତେ, ବଢ଼ିବ ତୋ ସମ୍ମାନ। କିଛି ଦେଲେ କିଛି ମିଳିବା ନିଶ୍ଚିତ, ଇଏ ବିଧିର ବିଧାନ। କିଛି ଦେଲେ କିଛି ମିଳିବା ନିଶ୍ଚିତ, ଇଏ ବିଧିର ବିଧାନ। ପ୍ରଭୁଙ୍କ ସୃଷ୍ଟିରେ ସଭିଏଁ ସମାନ, କେହି ନୁହେଁ ବଡ଼ ସାନ। ପ୍ରଭୁଙ୍କ ସୃଷ୍ଟିରେ ସଭିଏଁ ସମାନ, କେହି ନୁହେଁ ବଡ଼ ସାନ, କେହି ନୁହେଁ ବଡ଼।